ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସଚ୍ଚିଦାନନ୍ଦ ରାଉତରାୟଙ୍କ ଉପରେ କିଛି ଆଲୋଚନା କରିଛି। ସେ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍କଠାରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ସଦାନନ୍ଦ ରାଉତରାୟ ଓ ମାତା ହେମବତୀ ଦେବୀ। ବାଲ୍ୟ ନାମ ତାଙ୍କର ଥିଲା ସଚ୍ଚି ରାଉତରା। 11 ବର୍ଷ ବୟସରୁ ସେ କବିତା ଲେଖା ଆରମ୍ଭ କରିଥିଲେ। ସେ ପ୍ରଥମେ ଦୁଇଟି କବିତା ରକ୍ତଶିଖା ଓ ଉଠ ଜାଗ ଭୋକବନ୍ଦୀ ରଚନା କରିଥିଲେ। ରକ୍ତଶିଖା କୁଙ୍କୁମ ପତ୍ରିକାରେ ପ୍ରକାଶ ପାଇଥିଲା। 1938 ମସିହାରେ ତାଙ୍କର କାବ୍ୟ ବାଜିରାଉତକୁ 1942ରେ କବି ହରୀନ୍ଦ୍ରନାଥ ଚାଟାର୍ଜୀ ଇଂରାଜୀରେ ନାଉରିଆ ପିଲା ଓ ଅନ୍ୟାନ୍ୟ କବିତା ମର୍ମରେ ଅନୁବାଦ କରିଥିଲେ। ସ୍ୱାଧୀନତା ଆନ୍ଦୋଳନ, ଛାତ୍ର ଓ କୃଷକ ଆନ୍ଦୋଳନରେ ଯୋଗ ଦେଇ ସେ ଦୁଇଥର କାରାବରଣ କରିଥିଲେ। 1986 ମସିହାରେ ଭାରତ ସରକାରଙ୍କ ଠାରୁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ପଦ୍ମଶ୍ରୀ ସମ୍ମାନ ପାଇଥିଲେ 1962 ମସିହାରେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1963 ମସିହାରେ। ତାଙ୍କର କବିତା ପାଇଁ କବିତା 1962 ପାଇଁ ଉତ୍କଳ ରତ୍ନ ସମ୍ମାନ ପାଇଥିଲେ 1994 ମସିହାରେ। ଉତ୍କଳ ସାହିତ୍ୟ ସମାଜ ପ୍ରଦତ୍ତ ସମ୍ମାନ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇଥିଲେ 1965 ମସିହାରେ। ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ 1996 ମସିହାରେ। ତାଙ୍କର ପୁସ୍ତକ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ରୋମାଣ୍ଟିକ୍ ଚେତନା ଭିତ୍ତିକ ପଲ୍ଲୀ କବିତା, ସାମ୍ୟବାଦୀ ଚେତନା ଭିତ୍ତିକ ଓ ପ୍ରୟୋଗବାଦୀ ଭିତ୍ତିକ। ତାଙ୍କର କବିତା ଗ୍ରନ୍ଥ ଏହି ପୁସ୍ତକ ଗୁଡ଼ିକରେ ଅନେକ କବିତା, ଅନେକ କ୍ଷୁଦ୍ର କବିତା ରହିଅଛି। ଅନେକ ଗୁଡ଼ିଏ ଛୋଟ ଛୋଟ କବିତାକୁ ନେଇକି କବିତା ଗ୍ରନ୍ଥ ସୃଷ୍ଟି କରିଛନ୍ତି। ତାଙ୍କର କବିତା ଗ୍ରନ୍ଥ ହେଉଛି ପାଥେୟ, 1931 ମସିହାରେ ପ୍ରକାଶିତ। ଏହା ଏକ ରୋମାଣ୍ଟିକ୍ ଚେତନା ପ୍ରବାହ। ପ୍ରଥମ କବିତା ସଂକଳନ ହେଉଛି ତାଙ୍କର ପାଥେୟ। ପୂର୍ଣ୍ଣିମା 1932 ମସିହା, ଅଭିଯାନ 1938 ମସିହା, ଭଗବାନ ଅଛ କାହିଁ ଏକ ଦୀର୍ଘ କବିତା ଓ ନବୀନ ପତ୍ରିକାରେ ଏହା ପ୍ରକାଶିତ। ଏଥିରେ 24ଟି କବିତା ରହିଛି। ତା ମଧ୍ୟରୁ ଭଗବାନ ଅଛ କାହିଁ ଏକ ଦୀର୍ଘ କବିତା। ପଲ୍ଲୀଶ୍ରୀ 1941 ମସିହା, ଗାଉଁଲି ଜୀବନର କଥା କୁହେ, ରୋମାଣ୍ଟିକ୍ ଚେତନା ପ୍ରବାହ, ଗ୍ରାମ ଶ୍ମଶାନ, ଛୋଟ ମୋର ଗାଁଟି, ବାଜି ରାଉତ 1941 ମସିହା, ଏକ ନାଉରିଆ ପିଲାର ମାଟି ପାଇଁ ବଳିଦାନ କଥା କୁହାଯାଇଛି। ପାଣ୍ଡୁଲିପି 1947 ମସିହା, ଏଥିରେ ବିଦ୍ରୋହୀ ସ୍ୱର ପ୍ରତିଫଳିତ ହୋଇଛି। ରାଜଜେମା, ସ୍ମରଣ, ମାଟିର ବୁରୁଜର ଜହ୍ନ, ପ୍ରତିମା ନାୟକ, ଏହିସବୁ କବିତା ପାଣ୍ଡୁଲିପିରେ ରହିଛି। ପ୍ରତିମା ନାୟକ 1945 ମସିହାରେ ଶଙ୍ଖ ପତ୍ରିକାରେ ପ୍ରକାଶିତ। ଅଭିଜ୍ଞାନ 1949 ମସିହା, ଏଥିରେ 21ଟି କବିତା ରହିଛି। ହସନ୍ତ 1950 ମସିହା, ଭାନୁମତୀର ଦେଶ 1949 ମସିହା, ରକ୍ତଶିଖା 1939 ମସିହା, ସ୍ୱାଗତ 1958 ମସିହା, ଚିର ପ୍ରଦୀପ୍ତ 1969 ମସିହା। ରେଭେନ୍ସା କଲେଜର ଲେଖକ ପଢ଼ୁଥିବା ବେଳେ ତାଙ୍କର ଛାତ୍ର ପ୍ରଦୀପ ମିଶ୍ରଙ୍କ ନିଧନ ଜନିତ ଏହା ଏକ ରଚନା ସେ କରିଛନ୍ତି। ଏସିଆର ସ୍ୱପ୍ନ 1970 ମସିହା, କବିତା 1962 ମସିହା, କବିତା 1969 ମସିହା, କବିତା 1970 ମସିହା, କବିତା 1972 ମସିହା, କବିତା 1975 ମସିହା, କବିତା 1983 ମସିହା, କବିତା 1985 ମସିହା, କବିତା 1987 ମସିହା, କବିତା 1990 ମସିହା, କବିତା 2003। ନବୀନ ପତ୍ରିକାରେ ଭଗବାନ ଅଛ କାହିଁ କବିତା ପ୍ରକାଶ ପାଇଥିଲା। ଆମେରିକା କବିଙ୍କ ପ୍ରଭାବ ସଚ୍ଚି ରାଉତରାଙ୍କ କବିତାରେ ଦେଖିବାକୁ ମିଳେ। ପ୍ରତିମା ନାୟକ କବିତାରେ ଏକ ସହରୀ ଝିଅର ଜୀବନର ବେଦନା ଦେଖିବାକୁ ମିଳେ। ସୃଷ୍ଟି ଛନ୍ଦେ କବିତାଟି ରବୀନ୍ଦ୍ରନାଥଙ୍କ ନମସ୍କାର କବିତାର ଛାୟାରେ ରଚିତ। କବି ସଚ୍ଚିଦାନନ୍ଦ ରାଉତରାୟ ସବୁଜ କବିମାନଙ୍କୁ ପଳାୟନପନ୍ଥୀ ବୋଲି କହିଛନ୍ତି। ଗୋପୀନାଥ ମହାନ୍ତି ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ଗୁଡ଼ିକୁ ଘଡ଼ଘଡ଼ି କବିତା ବୋଲି କହିଛନ୍ତି। ବଙ୍ଗୀୟ କବି ବନଲତା ସେନଙ୍କ କବିତା ଅନୁସରଣରେ ଅଳକା ସାନ୍ୟାଲ କବିତା ରଚନା କରିଛନ୍ତି। ପାଣ୍ଡୁଲିପିରେ କବି ସାମାଜିକ ଓ ରାଜନୈତିକ ଜୀବନର ଅବକ୍ଷୟ କଥା କହିଛନ୍ତି। ଫାଶୀଖୁଣ୍ଟ କବିତାରେ ସାମ୍ୟବାଦୀ ଚିନ୍ତାଧାରା ଦେଖିବାକୁ ମିଳେ। ତାଙ୍କର ଛାମୁ ଚିଟାଉ କବିତାଟି ମାଦଳାପାଞ୍ଜି ଶୈଳୀରେ ରଚିତ। ବ୍ରିଟିଶ ସରକାରଙ୍କ ଦ୍ୱାରା ତାଙ୍କର ଦୁଇ ଖଣ୍ଡ ବହି ରକ୍ତଶିଖା ଓ ଉଠଜାଗ ଭୋକବନ୍ଦୀ ବାଜ୍ୟାପ୍ତ ହୋଇଛି। ଡକ୍ଟର ରାଉତରାୟଙ୍କର ବହୁ କବିତା ଓ ଗଳ୍ପ ଇଂରାଜୀ, ରୁଷ ଓ ଭାରତର ବିଭିନ୍ନ ଭାଷାରେ ଅନୁଦିତ ହୋଇ ଆନ୍ତର୍ଜାତିକ ପ୍ରତିଷ୍ଠା ଲାଭ କରିଛି।